ପରିବେଶ ପ୍ରଦୂଷଣ ବର୍ତ୍ତମାନ ବିଶ୍ୱର ସବୁଠାରୁ ଚିନ୍ତାର ବିଷୟ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଲୋକମାନଙ୍କର ସମସ୍ୟା ବୃଦ୍ଧି ପାଉଛି। ଏହି ଜଳବାୟୁ ପରିବର୍ତ୍ତନ ଆମ ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରଭାବ ପକାଉଛି। ପରିବେଶ ପ୍ରଦୂଷଣର ଭିନ୍ନ ଭିନ୍ନ କାରଣ ରହିଛି। ବିଶ୍ୱ ବିକାଶ ଦିଗକୁ ଗତି କରୁଥିବାରୁ ଗାଡ଼ି ମଟର ସଂଖ୍ୟା ବୃଦ୍ଧି ପାଉଛି। ଶିଳ୍ପ ସଂସ୍ଥାଗୁଡ଼ିକ ବୃଦ୍ଧି ପାଉଥିବାରୁ ଏହି ଜଳବାୟୁରେ ପରିବର୍ତ୍ତନ ଘଟୁଛି। ଏହି ଜଳବାୟୁ ପରିବର୍ତ୍ତନ ହେଉଥିବାରୁ ବିଶ୍ୱ ଧ୍ୱଂସ ଆଡ଼କୁ ଗତି କରୁଛି। ଆମେ ଯେଉଁ ପରିବେଶରେ ବସବାସ କରୁଛୁ ତାହା ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। ଏନେଇ ପରିବେଶବିତ୍ମାନେ ବିଶ୍ୱବାସୀଙ୍କୁ ସଚେତନ କରୁଥିଲେ ମଧ୍ୟ ବିଶ୍ୱବାସୀ ଏଥିପ୍ରତି ସଚେତନ ହେଉନାହାନ୍ତି। ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ମାନେ ଲୋକମାନେ ଆଜମା ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଥିପାଇଁ ଆମେ କିଛି ଗଭର୍ଣ୍ଣମେଣ୍ଟକୁ ଇଏ କରୁଛେ, ଆର କିଛି ମାନେ ଇଏ ହଉ, ମାନେ ରିମେଡ଼ି କିଛି ଗୋଟେ ପ୍ରିଭେଣ୍ଟିଭ୍ ଆକ୍ସନ୍ ଗୋଟେ ନିଆଯାଉ। ତେବେ ଧୂଳି ବାଲି ଅଧିକ ହେଲେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ବର୍ତ୍ତମାନ ସମୟରେ ସହରମାନଙ୍କରେ ଧୂଳିବାଲିର ମାତ୍ରା ବଢ଼ିବାରେ ଲାଗିଛି। ଗାଡ଼ି ମଟରର ଅତ୍ୟଧିକ ବ୍ୟବହାର ଫଳରେ ପରିବେଶ ପ୍ରଦୂଷିତ ହେଉଛି। ତେବେ ବିଭିନ୍ନ ସହରମାନଙ୍କରେ ଏଭଳି ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳି ସହରମାନଙ୍କରେ ପ୍ରଦୂଷଣର ମାତ୍ରା ଏତେ ଅଧିକ ହୋଇଛି ଯେ ଏହାଦ୍ୱାରା ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ଦେଶର ପ୍ରଦୂଷଣ ଭଳି ଆମ ରାଜ୍ୟ ଓଡ଼ିଶା ମଧ୍ୟ ଧୂଳିରେ ପୂର୍ଣ୍ଣ ହୋଇଛି। ଓଡ଼ିଶାର ବିଭିନ୍ନ ସହର ବର୍ତ୍ତମାନ ଧୂଳିର ସହରରେ ପରିଣତ ହୋଇଛି। ତେବେ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକର ସ୍ଥିତି ବର୍ତ୍ତମାନ ଗମ୍ଭୀର। ଯାଇକି ମୋର ମାନେ ସ୍କିନରେ ଆଲର୍ଜି ଥିବାରୁ ମୁଁ ଯେତେବେଳେ ଘରୁ ବାହାରେ ସେଥିପାଇଁ ମୁଁ ମାସ୍କ ୟୁଜ୍ କରେ। ଆଉ ଧୂଳି ଦ୍ୱାରା ଆମର ଫୁସ୍ଫୁସ୍କୁ ଯାଇକି ବହୁତ ପ୍ରକାର ରୋଗ ବାହାରୁଛି, ଆଉ ସ୍କିନକୁ ମଧ୍ୟ ଖରାପ କରୁଛି, ଆଉ ବହୁତ ଟ୍ୟାନ୍ ମଧ୍ୟ ବସିକି ରହୁଛି। ଏହି ପ୍ରଦୂଷଣ ଯୋଗୁଁ ସହରମାନଙ୍କରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବାକୁ ବସିଲାଣି। କଟକ ସହରରେ ଧୂଳି ବାଲିର ମାତ୍ରା ଅଧିକ ହୋଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସହରରେ ଧୂଳି ଧୂସରପୂର୍ଣ୍ଣ ପରିବେଶ, ଏହାର ପ୍ରମୁଖ କାରଣ ହେଉଛି କଟକରେ କରାଯାଉଥିବା ବିଭିନ୍ନ ପ୍ରକାର ଖୋଳେଇ କାମ, ସେ ଜାଇକା ହଉ, ୱାଟକୋ ହଉ, ବା ଗ୍ୟାସ୍ ପାଇପ୍ଲାଇନ୍ ପାଇଁ ଯେଉଁ ଖୋଳାଖୋଳି ହେଉଛି ଚାରିଆଡ଼େ, ଦୀର୍ଘଦିନ ଧରି ପଡ଼ି ରହୁଛି। ଫଳରେ ପବନରେ ଧୂଳିର ଆସ୍ତରଣ ମିଶି ସାଧାରଣ ଜନତା ଆମ ଭଳି ଲୋକଙ୍କ ପାଇଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି, ଆଜମା ଭଳି ରୋଗର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ତାର ପାଣି ପକାଇକି ଯଦି ସଫେଇ ହୁଅନ୍ତା ତାହେଲେ ଧୂଳିରୁ ମୁକ୍ତି ମିଳନ୍ତା ଜନସାଧାରଣଙ୍କୁ। ଏନେଇ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ମହାନଗରୀରେ ରାତ୍ରି ସମୟରେ ଅତ୍ୟାଧୁନିକ ଯନ୍ତ୍ରମାନ ଦ୍ୱାରା ଧୂଳିବାଲି ସଫେଇ କାର୍ଯ୍ୟ ଚାଲୁଛି। ସିଏମ୍ସି ଏହି ଯନ୍ତ୍ରଗୁଡ଼ିକ ପ୍ରଥମେ ଭଡ଼ାରେ ଆଣିଥିଲା, ପରେ ଏହାକୁ କିଣିଥିଲା। ତେବେ ଗତ 2 ବର୍ଷ ଧରି ଏହି ଯନ୍ତ୍ର ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିଲା, କିନ୍ତୁ ବର୍ତ୍ତମାନ ସହରରେ ଅତ୍ୟଧିକ ଧୂଳି ହେଉଥିବାରୁ ଏହି ଯନ୍ତ୍ରଗୁଡ଼ିକୁ ଧୂଳିବାଲି ସଫା କରିବାରେ ବ୍ୟବହୃତ ହେଉଛି। କଟକ ସହରରେ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ପ୍ରବଳ ମାତ୍ରାରେ ଧୂଳିବାଲି ବାହାରି ବାୟୁମଣ୍ଡଳରେ ମିଶୁଛି। ତେବେ ଏହି ଧୂଳିବାଲି ବ୍ୟାପୁଥିବାରୁ ସାଧାରଣ ବାସିନ୍ଦା ନାହିଁ ନଥିବା ଅସୁବିଧାରେ ପଡ଼ୁଥିବା ଦେଖିବାକୁ ମିଳିଛି। ତେବେ ଏହି ଧୂଳିବାଲି ଦ୍ୱାରା ଶ୍ୱାସ ରୋଗୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମସ୍ୟା ବୃଦ୍ଧି ହେଲେ ଲୋକମାନେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିବ। ସହରକୁ ଧୂଳିବାଲିରୁ ମୁକ୍ତ କରିବା ପାଇଁ ଯାହା ସବୁ ଯୋଜନା ଏବଂ ଯୋଜନା ଭିତ୍ତିକ କାର୍ଯ୍ୟ ହେବା ଉଚିତ ତାହା କରାଯାଉନାହିଁ, ଏହା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତି ପହଞ୍ଚାଉଛି। ଯଦି ମାନବ ସମାଜ ଏ ଦିଗରେ ସତର୍କ ନ ହୁଅନ୍ତି ତେବେ ପରିବେଶ ପ୍ରଦୂଷଣକୁ ରୋକାଯାଇପାରିବ ନାହିଁ। ଏନେଇ ସାଧାରଣ ଲୋକେ ସତର୍କ ହେବା ନିହାତି ଆବଶ୍ୟକ ହୋଇପଡ଼ିଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।